और आर्गेस न्यूज को मु फर्स्ट टाइम थरो मु धन्यवाद देबो चाहू छी कि फर्स्ट टाइम थरो ए प्रोग्राम टा करू छंती आ मु किछि स्पोर्ट्स विषय रे किछि कहबा चाहू छी जते बेले मु स्टार्ट करथली मते किछि जानथिले पर मने जीरो रु मु स्टार्ट करथली आ हॉस्टल रे आसी कि मु स्टार्ट करी छी आ मोर फर्स्ट कोच छथि सिलेबस टोपो सेट ताको मु बहुत धन्यवाद देबा को चाहू छी कि से हमकु एते दूर पहुचि छंती ए हॉकी पे ही आज हमकु गां रे मने एते हमकु जानि छंती ଯେମିତି ମୋର ମ୍ୟାଡ଼ାମଙ୍କୁ ପ୍ରଶ୍ନ ଥିଲା ଯେତେବେଳେ ପ୍ରଥମେ ଆପଣ ଅନ୍ୟ ରାଜ୍ୟର ଖେଳାଳିଙ୍କ ସହିତ ଖେଳିଲେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ତ ନିହାତି କିନ୍ତୁ ଆପଣଙ୍କର ଷ୍ଟିକ୍ ହିଁ କଥା କୁହେ ଏବଂ ଆମେ ଟିଭିରେ ଦେଖୁ ଯେତେବେଳେ ଓଡ଼ିଶା ପ୍ଲେୟାରମାନେ ପଛରେ ଜଗିଥାନ୍ତି ଗୋଲ୍ କରିବା ସହଜ ହୁଏନି କିନ୍ତୁ କ'ଣ ଏମିତି ସେମାନଙ୍କର ପାଖରେ ଟେକ୍ନିକ୍ ଅଧିକ ଥାଏ କାରଣ ଆମେ ଷ୍ଟ୍ରଙ୍ଗ୍ ଅଛୁ ମେଣ୍ଟାଲି ଷ୍ଟ୍ରଙ୍ଗ୍ ଅଛୁ କିନ୍ତୁ ସେମିତି ଅନ୍ୟ ରାଜ୍ୟ ପ୍ଲେୟାରଙ୍କର କ'ଣ ଏମିତି ଥିଲା ଯେଉଁଟାକି ଆପଣ ଯେତେବେଳେ ବାହାରକୁ ଗଲେ ଏକ୍ସପୋଜର୍ ଆପଣଙ୍କୁ ମିଳିଲା ସେତେବେଳେ ଶିଖିବାକୁ ପାଇଲେ ଯେତେବେଳେ ଆମେ ଖେଳୁଥିଲୁ ସେତେବେଳେ ଆମେ ଏତେ କନଫିଡେନ୍ସ ନାଇଁଥିଲୁ କିନ୍ତୁ ଯେତେବେଳେ ମ୍ୟାଚେସ୍ ମାନେ କଣ୍ଟିନ୍ୟୁ ଖେଳିଲୁ ସେଠି ଆମେ ମାନେ ଆମ ଡିଫେଣ୍ଡର ମାନେ ମାନେ ଭଲ ଖେଳୁଛୁ ଆଉ ଯେତେବେଳେ 2018 ଆମେ ଖେଳିଲୁ ମାନେ ଆମେ ବାହାରେ ଖେଳିବାକୁ ଯାଉଥିଲୁ ସେତେବେଳେ ସମସ୍ତେ ଆମ ଉପରେ ହସୁଥିଲେ ମାନେ ବାକି ଟିମ୍ ମାନେ କି ମାନେ 6-7 ଗୋଲ୍ ଏତେ ଖାଉଛନ୍ତି କହିକି କିନ୍ତୁ ଯେତେବେଳେ ଆମେ 2018 ଇଂଲଣ୍ଡକୁ ଫାର୍ଷ୍ଟର ଟାଇମ୍ ହରାଇଲୁ ଆମକୁ ସେଦିନଠୁ ସାର୍ ବହୁତ ଖୁସି ଲାଗିଲା ଆଉ ଆମ ମାନେ ପୁରା ଟିମ୍ ପୁରା ଚେଞ୍ଜ ସେଦିନଠୁ ଆମ ଟିମ୍ ମାନେ ଭଲ ଖେଳିବାକୁ ଲାଗିଲା ତେବେ ଆମେ ଦେଖୁଛୁ ହକି ଯେହେତୁ ଟିକେ ଫିଜିକାଲ ହେଇଯାଆନ୍ତି ଆପଣ ବି ଦେଖିଥିବେ ଯେଉଁମାନେ ବାହାର ପ୍ଲେୟାର କଣ୍ଟ୍ରି ୟୁରୋପିଆନ ପ୍ଲେୟାର ମାନେ ହୁଅନ୍ତି ଫିଜିକାଲ ହୁଅନ୍ତି ଫାଉଲ୍ ଫାଉଲ୍ ମାନେ ମାରନ୍ତି ହଁ ଫିଜିକାଲ ତ ଅଛନ୍ତି ସାର୍ ତାଙ୍କର ଟିକେ ବଡି ହାଇଟ୍ ବେଶୀ ଅଛି କିନ୍ତୁ ଆମେ ଖେଳରେ ସବୁ କିଛି ଜବାବ ଦେଇଦେବୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ